ଆମର ଅଖା ଆସିଥାଏ, ଜରି ଅଖା, ଜରି ଅଖା ଭିତରେ ସେଥିରେ ଆମର ଯେଉଁ ଅଡ଼ୁଆ କୁଟା ଅଛି ତାକୁ ତୁମେ ପ୍ୟାକ୍ କରିକି ପାଣିରେ ପକାଇ ଦେଇପାରିବ, ଯାହାଫଳରେ ତୁମର ସାନିଟାଇଜ୍ ବି ଠିକ୍ରେ ହେବ ଏବଂ ଅଡ଼ୁଆ କୁଟାଟି ପାଣିରେ ବି ଏପଟ ସେପଟ ଭାସିବ ନାହିଁ। ଯଦି ନାହିଁ ତାହେଲେ ଡାଇରେକ୍ଟ ଆପଣ ଆମର ପାଣି ଟାଙ୍କି ଯେଉଁଟା କରିଛ ସାନିଟାଇଜ୍ କରିବା ପାଇଁ ସେଥିରେ ତୁମେ ପକାଇକି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଛତୁ ମଞ୍ଜି ମୁଁ 4ଟା ବଟଲ ଆଣିଛି, ତଳକୁ ଟିକେ ଧଳା ଅଛି, ବେଡ୍ ପକାଇଲେ ଅସୁବିଧା ହେବନି ତ? ଛତୁ ମଞ୍ଜି ଆମେ ଅଲରେଡ଼ି ଭିଡ଼ିଓ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ ପୋଷ୍ଟ କରୁଛୁ, ଜାଣିବେ କେମିତି ଆମର ଛତୁ ମଞ୍ଜିଟି ଆପଣଙ୍କର ରେଡ଼ି ଅଛି ବେଡ୍ ପକାଇବା ପାଇଁ। ଦେଖିବେ ୟେଲୋଇସ୍ ଆଉ ଅରେଞ୍ଜ କଲର୍ ମିଶା, ଓକେ, ୟେଲୋଇସ୍ ଆଉ ହଳଦିଆ ଆଉ ଅରେଞ୍ଜ କଲର୍ ମିଶା ସେଇଟା ଆସିଯିବ ଆପଣଙ୍କର କଲର୍ ଛତୁର, ଛତୁ ମଞ୍ଜିର, ତା ମାନେ ସେଇଟା 100% ଆପଣଙ୍କର ରେଡ଼ି ଅଛି ବେଡ଼ ପକାଇବା ପାଇଁ। ଆଉ ଯଦି ବଟଲରେ ପୁରା ହଳଦିଆ ପ୍ଲସ୍ ଅରେଞ୍ଜ ଆସିଯାଇଛି, ତଳେ ଟିକେ ଧଳା ଅଛି, ସେଇଟା ଚଳିବ, ତୁମେ ତାକୁ ପକାଇ ପାରିବ। ଯଦି ଦରକାର କ୍ଲାରିଟି ତାହେଲେ ଆମେ ହ୍ୱାଟ୍ସଆପ୍ରେ ଫଟୋଟା ପଠାଇଦେଲେ ଆମେ ଆପଣଙ୍କୁ ଦେଖିକି କହିଦେବୁ। ଭାଇ ଲଗାତାର ବର୍ଷା ହେଉଥିଲେ ଆମେ ବେଡ଼୍ର କେୟାର କେମିତି କରିବା? ଲଗାତାର ଯଦି ବର୍ଷା ହେଉଥିବ ତାହେଲେ ବେଡ଼୍ର କେୟାର ହେଲା କ'ଣ, ବେଡ଼୍କୁ ଯେତେ ଆମେ କଭର୍ କରିକି ଘୋଡ଼େଇକି ରଖିବା ବର୍ଷା ଯଦି କଣ୍ଟିନ୍ୟୁ ହେଉଥାଏ। ବର୍ଷା କଣ୍ଟିନ୍ୟୁ ବାହାରେ ହେଲେ ଟେମ୍ପରେଚର୍ ସାଙ୍ଗେ ସାଙ୍ଗେ ଫାର୍ମର ବାହାରର ପ୍ଲସ୍ ବେଡ଼୍ର ଟେମ୍ପରେଚର୍ ବି ଆସ୍ତେ ଆସ୍ତେ ଘଟି ଯାଇଥାଏ, କମିଯାଇଥାଏ। ତେଣୁ ବର୍ଷା ସମୟରେ ଦେଖିବେ ଯେମିତି ବେଡ଼୍ଟି ଆମର କଭର୍ ହେଇ ରହିବା ଦରକାର ପଲିଥିନ୍ରେ, ଆଉ ସିଲ୍ କରିଦେବ ପୁରା ଫାର୍ମ ଚାରିପଟ ସିଲ୍ କରିଦେବ, ଯେମିତି ବାହାରର ଥଣ୍ଡାଟା ଭିତରକୁ ନ ଆସେ, ଖାସ କରିକି ବର୍ଷା ହେଉଥିବା ସମୟରେ। ବେଡ଼୍ ଉପରେ ଯଦି ଲଗାତାର ବର୍ଷା ପାଣି ପଡ଼ୁଥାଏ ସେଇଟା ଅସୁବିଧାର କାରଣ, କାରଣ ଯଦି ବେଡ଼୍ରେ ଉପରେ ଲଗାତାର ପାଣି ପଡ଼ିଲା ତାହେଲେ ବେଡ଼୍ର ହ୍ୟୁମିଡ଼ିଟିଟା ବଢ଼ିଯିବ, ବେଡ଼୍ଟା ଥଣ୍ଡା ହୋଇଯିବ। ମାଇସିଲିୟମ୍ ଯଦି ବଢ଼ୁଥିବ ସେ ସମୟରେ ପାଣି ପଡ଼ିଲା, ମାଇସିଲିୟମ୍ ବଢ଼ିପାରିବ ନାହିଁ, ପିନ୍ ହେଡ଼୍ ବଢ଼ୁଥିବା ସମୟରେ ପାଣି ପଡ଼ିଲେ ପିନ୍ ହେଡ଼୍ଟା ପଚିଯିବାର ଚାନ୍ସ ଅଛି। ତେଣୁ ସବୁବେଳେ ଫାର୍ମ ଉପରେ ପଲିଥିନ୍ ଆପଣ ସିଲ୍ କରିବେ, ଯେମିତି ବର୍ଷା ପାଣି ଡାଇରେକ୍ଟ ଆମର ବେଡ଼୍ ଉପରେ ପଡ଼ିପାରିବ ନାହିଁ। ବର୍ଷା ଦିନରେ 10 ଟିକିଆ ବେଡ଼୍ ନା 13 ଟିକିଆ ବେଡ଼୍? ବର୍ଷା ଦିନେ ଦେଖିବ ଆମର ଫାର୍ମର ଟେମ୍ପରେଚର୍ ଆପଣଙ୍କର କେତେ ମେଣ୍ଟେନ୍ ହେଉଛି ଦେଖିବ, ସେଇ ଅନୁସାରେ ବାଏ ଡିଫଲ୍ଟ ଆମେ ଯଦି 4-4 କରି 3 ଲେୟାର୍ କରୁଛ, ଉପରେ ଗୋଟେ ଖେଳେଇଦେଲେ ଆମର ତିଆରି ବିଡ଼ାରେ କାମ ହୋଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତିଆରି ବିଡ଼ାରେ ବି ଆପଣ ବର୍ଷା ଦିନେ ବନେଇ ପାରିବେ ବେଡ଼୍। ଆଉ ବର୍ଷା ଦିନରେ ଆମର ଯଦି ଟେମ୍ପରେଚର୍ ବହୁତ ତଳକୁ ପଳାଇ ଯାଉଛି, ବହୁତ କମିଯାଉଛି, ତୁମେ 13 ସହିତ ଆଉ 4 ମିଶାଇକି ବି ବେଡ଼୍ ପକାଇ ପାରିବ, ମାନେ 17 ବିଡ଼ାରେ ବି କରିପାରିବ। ନହେଲେ ଆମର ଶୀତଦିନେ ଯେମିତି ଜମ୍ବୋ ବେଡ଼୍ ପକାଉଛୁ, ଜମ୍ବୋ ବେଡ଼୍ ବି ଆପଣ ବର୍ଷା ଦିନେ ପକାଇ ପାରିବେ। ବହୁତ ଆମର ଚାଷୀ ଭାଇ ଅଛନ୍ତି ଜମ୍ବୋ ବେଡ଼୍ କରିକି ଭଲ ଅମଳ କରିପାରୁଛନ୍ତି, ବଡ଼ ବଡ଼ ବେଡ଼୍ ପକାଇକି, ସେଥିରେ ଆମ ଆପଣଙ୍କର ତାପମାତ୍ରାଟା ଭଲ ମେଣ୍ଟେନ୍ ହୋଇପାରେ, ଟେମ୍ପରେଚର୍ ଭଲ ମେଣ୍ଟେନ୍ ହୋଇପାରେ, ଏବଂ ଖାସ କରିକି ବର୍ଷା ଦିନେ ଶୀତ ଦିନେ ସେଇଟା ବହୁତ ଲାଗେ କାମରେ। ଭାଇ ମୋ ଫାର୍ମ ପୁରା କଡ଼ା ହୋଇଯାଇଛି, କଡ଼ା ବୁଝିପାରୁନି ମୁଁ, ତ ଠିକ୍ରେ ଲେଖ, ବୁଝିପାରୁନାହିଁ ମୁଁ, ଭାଇ ମୋ ଫାର୍ମ ପୁରା କଡ଼ା ହେଇଛି, ବୁଝିପାରୁନି। ପ୍ରିୟାଂଶୁ ଶେଖର ଦଳାଇ ମିଲୁ ନମସ୍କାର।